ହେମଗିରି ଥାନା ଅନ୍ତର୍ଗତ ବରପାଲି ମୁଖ୍ୟ ରାସ୍ତାରେ ଟ୍ରେଲର ଦୁର୍ଘଟଣା। ଟ୍ରେଲର ଆଗରେ ଥିଲା ବାଇକ୍। ବାଇକ୍ ଆରୋହୀଙ୍କ ପ୍ରାଣ ବଞ୍ଚିଗଲା। ଟ୍ରେଲର ଚାଳକ ବର୍ତ୍ତି ଯାଇ ଘଟଣାସ୍ଥଳରୁ ଫେରାର। ହେମଗିରି ଥାନା ଅନ୍ତର୍ଗତ ବରପାଲି ଗ୍ରାମର ମୁଖ୍ୟ ରାସ୍ତା କଡ଼ରେ ଓଲଟିଲା ଟ୍ରେଲର। ଅଳ୍ପକେ ବଞ୍ଚିଗଲେ ଆଗରେ ଯାଉଥିବା ବାଇକ୍ ଆରୋହୀ ଏବଂ ରାସ୍ତା କଡ଼ରେ ଛିଡ଼ା ହୋଇଥିଲେ ଗ୍ରାମବାସୀ। ଆଗରୁ ସେହି ଗୋଟିଏ ସ୍ଥାନରେ 5 ଥର କୋଇଲା ବୋଝେଇ ଟ୍ରକ୍ ଦୁର୍ଘଟଣା ଘଟିସାରିଛି। ପ୍ରକାଶ ଥାଉକି, ବିଗତ 5-6 ବର୍ଷ ଧରି ରାସ୍ତା କାମ ସାଙ୍ଗକୁ ଡିଭାଇଡର କାମ, ବର୍ଷ ବର୍ଷ ଧରି ଡିଭାଇଡର କାମ ଶେଷ ନ କରି ଖାଲ ଖମା କରି ଛାଡ଼ିଦେବା ବିଭିନ୍ନ ସମୟରେ ଦୁର୍ଘଟଣାକୁ ଦ୍ୱିଗୁଣିତ କରୁଛି। ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ପ୍ରତିଦିନ କାଳାତିପାତ କରିଆସୁଛନ୍ତି। ଉକ୍ତ ଦୁର୍ଘଟଣା ପରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି ଓ ଅଞ୍ଚଳବାସୀ ରାସ୍ତାକୁ ଅବରୋଧ କରିଛନ୍ତି। ସବୁବେଳେ ଏମ୍ସିଏଲ୍ କମ୍ପାନୀ ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିବା ସହ କ୍ଷୋଭ ପ୍ରକାଶ କରିଛନ୍ତି। ଶେଷରେ ଟ୍ରାନ୍ସପୋର୍ଟ କମ୍ପାନୀ ସଭାପତିମାନଙ୍କ ସମେତ ଖଣି ସୁରକ୍ଷା ଅଧିକାରୀ ପ୍ରମୁଖ ପୋଲିସ ଅଧିକାରୀଙ୍କ ସମ୍ମୁଖରେ ବହୁ ଆଲୋଚନା, ବୁଝାସୁଝା ପରେ କିଛି ଦାବିକୁ ପୂରଣ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଜାମ୍ ସନ୍ଧ୍ୟା 7ଟା ସମୟରେ ହଟିଥିଲା। ଯଦି ଏହି ଭିଡିଓଟି ଭଲ ଲାଗିଛି, ତେବେ ଆମ ସୁନ୍ଦରଗଡ଼ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।